ଅପଡେଟ୍ ରହୁଛି, 2 ଦିନିଆ ସମ୍ବଲପୁର ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପବିତ୍ର ନୂଆଖାଇ ଅବସରରେ ସମ୍ବଲପୁରରେ ସିଏମ୍ କିଷାନ ଯୋଜନାର ଶୁଭାରମ୍ଭ କରିବେ ବୋଲି ତଥ୍ୟ ରହୁଛି। ତ ଯାହାଫଳରେ 8 ତାରିଖରେ ସିଏମ୍ କିଷାନ ଯୋଜନାର ଶୁଭାରମ୍ଭ ହେବ। ଚାଷୀ ଭାଇମାନଙ୍କୁ ପ୍ରଥମ କିସ୍ତି 2000 ଟଙ୍କା ମିଳିବ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଭିତରକନିକା ଜାତୀୟ ଉଦ୍ୟାନରେ କେତେ ପ୍ରଜାତିର, କେତେ ସଂଖ୍ୟାରେ ଅଛନ୍ତି ଦେଶୀୟ ପକ୍ଷୀ, ହେବ ଗଣନା। ଆସନ୍ତା 9 ତାରିଖରୁ ଆରମ୍ଭ ହେବ ଦେଶୀୟ ପକ୍ଷୀ ଗଣନା। 5 ଦିନ ଏ ଗଣନା ଚାଲିବା ସହିତ 13 ତାରିଖରେ ଶେଷ ହେବ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଏସ୍ଏସ୍ସି ଜିଡି କନେଷ୍ଟବଳ ପଦବୀରେ ହେବ 39,000 ନିଯୁକ୍ତି ବୋଲି ତଥ୍ୟ ରହୁଛି। ତ ଯେଉଁମାନେ ଆବେଦନ କରିବାକୁ ଚାହୁଁଛନ୍ତି, ସେମାନେ ssc.gov.in ସାଇଟ୍କୁ ଯାଇକି ଆବେଦନ କରିପାରିବେ। ସେପ୍ଟେମ୍ବର 5 ତାରିଖରୁ ଆବେଦନ ଆରମ୍ଭ ହୋଇଥିବା ବେଳେ ଲାଷ୍ଟ ଡେଟ୍ ରହିଛି ଅକ୍ଟୋବର ମାସ 14 ତାରିଖ। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁଭଦ୍ରା ଯୋଜନା ଆବେଦନରେ ମହିଳାଙ୍କୁ ଭ୍ରମିତ କଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏନେଇ ସୂଚନା ଦେଇଛନ୍ତି। ଯେଉଁମାନେ ମହିଳାମାନଙ୍କୁ ଭ୍ରମିତ କରି ଅର୍ଥ ଆଦାୟ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ 14678 ହେଲ୍ପଲାଇନ୍ ଜରିଆରେ ଅଭିଯୋଗ କରନ୍ତୁ। ଯିଏ ସୁଭଦ୍ରା ଯୋଜନା ନାଁରେ ସାଧାରଣ ହିତାଧିକାରୀମାନଙ୍କୁ ହଇରାଣ କରୁଥିବେ, ତାଙ୍କ ନାଁରେ ଅଭିଯୋଗ ଦେଲେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଅପିଲ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ସୁଭଦ୍ରା ଯୋଜନାରେ 3.5 ଲକ୍ଷ ଆବେଦନ ହୋଇସାରିଥିବା ତଥ୍ୟ ରହୁଛି। ସୁଭଦ୍ରା ଯୋଜନା ଆବେଦନର କୌଣସି ଶେଷ ତାରିଖ ନାହିଁ। ଯେଉଁମାନେ 17 ତାରିଖ ପରେ ବି ଆବେଦନ କରିବେ, ସେମାନେ ମଧ୍ୟ ଯୋଜନାରେ ସାମିଲ ହୋଇପାରିବେ ଏବଂ ସମାନ ଅନୁଦାନ ମଧ୍ୟ ସେମାନେ ପାଇବେ ବୋଲି ତଥ୍ୟ ରହୁଛି। ଶେଷ ହିତାଧିକାରୀ ସାମିଲ ନ ହେବା ପର୍ଯ୍ୟନ୍ତ ଆବେଦନ ପ୍ରକ୍ରିୟା ଚାଲୁ ରହିବ। ତେଣୁ ମୋ ସେବା କେନ୍ଦ୍ର ଓ ସିଏସ୍ସି ସେଣ୍ଟରରେ ଅଯଥା ଭିଡ଼ ଜମାନ୍ତୁ ନାହିଁ ବୋଲି ଅପିଲ କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପରବର୍ତ୍ତୀ ଅପଡେଟ୍ ରହୁଛି, ଟମାଟୋ ପରେ ପିଆଜ ମୂଲ୍ୟ ଆକାଶଛୁଆଁ ହୋଇଛି। ଏହି ଦରକୁ ନିୟନ୍ତ୍ରଣ କରିବା ପାଇଁ ସରକାର କମ୍ ମୂଲ୍ୟରେ ବିକ୍ରି ଆରମ୍ଭ କରିଛନ୍ତି। ରିହାତି ମୂଲ୍ୟରେ ପିଆଜ ବିକ୍ରି ଗୁରୁବାର ଦିନ ଆରମ୍ଭ ହୋଇଛି। ତେବେ ଏହି ରିହାତି ଅନୁଯାୟୀ ଲୋକଙ୍କୁ ପିଆଜ କିଲୋଗ୍ରାମ ପିଛା 35 ଟଙ୍କାରେ ମିଳୁଥିବା ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଯଦି ଆପଣଙ୍କର ଏସ୍ବିଆଇରେ ଆକାଉଣ୍ଟ ଅଛି, ଯଦି ଆପଣମାନେ ପ୍ରତି ମାସ 3000 ଟଙ୍କା ରଖିପାରିବେ, ତାହେଲେ ଆପଣଙ୍କୁ ଭଲ ସୁଧ ମିଳିବ। ତ ଏସ୍ବିଆଇରେ ଯଦି ଆପଣମାନେ ଆର୍ଡି ବା ରିକରିଂ ଡିପୋଜିଟ୍ରେ ଖାତା ଖୋଲୁଛନ୍ତି, ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ତ ଯଦି ଆପଣମାନେ ପ୍ରତି ମାସ 2ରୁ 3 ହଜାର ରଖୁଛନ୍ତି ଆଉ 5 ବର୍ଷ ପର୍ଯ୍ୟନ୍ତ ଏ ପଇସା ରଖୁଛନ୍ତି, ତାହେଲେ ଆପଣଙ୍କୁ ଭଲ ସୁଧ ମିଳିବ ବୋଲି ତଥ୍ୟ ରହୁଛି। 5 ବର୍ଷ ପାଇଁ 6.5% ହାରରେ ସୁଧ ମିଳିବ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବିଜେପିରେ ମିଶିଲେ ସୁଜିତ କୁମାର। ନୂଆଦିଲ୍ଲୀସ୍ଥିତ ବିଜେପି ମୁଖ୍ୟାଳୟରେ ଆୟୋଜିତ ଏକ ମିଶ୍ରଣ ପର୍ବରେ ସୁଜିତ କୁମାର ବିଧିବଦ୍ଧ ଭାବେ ବିଜେପିରେ ମିଶିଥିବା ତଥ୍ୟ ରହୁଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ସାଂସଦ ଭର୍ତ୍ତୃହରି ମହତାବଙ୍କ ଉପସ୍ଥିତିରେ ସୁଜିତ କୁମାର ପଦ୍ମ ଧରିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, 2.5 ବର୍ଷର ଯୁଦ୍ଧ ଭିତରେ ପ୍ରଥମ ଥର ସମାଧାନ ଚାହୁଁଛନ୍ତି ପୁଟିନ। ରାଷ୍ଟ୍ରପତି ପୁଟିନ କହିଛନ୍ତି, ଭାରତ, ଚୀନ କିମ୍ବା ବ୍ରାଜିଲ ମଧ୍ୟସ୍ଥତା କଲେ ୟୁକ୍ରେନ ରୁଷିଆ ମଧ୍ୟରେ ଯୁଦ୍ଧର ସମାଧାନ ହୋଇପାରିବ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, 12 ତାରିଖ ଯାଏଁ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ଉପକୂଳ ଆନ୍ଧ୍ରପ୍ରଦେଶ ଓ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଆଜି ଲଘୁଚାପରେ ପରିଣତ ହୋଇଛି। ଏହାର ପ୍ରଭାବରେ ଆସନ୍ତା 12 ତାରିଖ ପର୍ଯ୍ୟନ୍ତ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବା ତଥ୍ୟ ରହୁଛି। ବିଶେଷ କରି ଜିଲ୍ଲାଗୁଡ଼ିକ ରହୁଛି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର, ନୂଆପଡ଼ା, ରାୟଗଡ଼ା, ଗଞ୍ଜାମ, ଗଜପତି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବିଜେପିରେ ମିଶିବା ପରେ ସୁଜିତଙ୍କ ସାଂଘାତିକ ଅଭିଯୋଗ। କହିଲେ, ଅସାଧୁ ବେପାରୀ ଓ କିଛି ସରକାରୀ ଅଧିକାରୀଙ୍କ ଭିତରେ ଚାଲିଥିଲା ମଧୁଚନ୍ଦ୍ରିକା ବୋଲି ସୂଚନା ରହୁଛି। ବିଜେପିରେ ମିଶିବା ପରେ ସୁଜିତ କୁମାର ସାଂଘାତିକ ଅଭିଯୋଗ କରିଛନ୍ତି। ସୁଜିତ କହିଛନ୍ତି, ମୋ ପାଇଁ ମାଟି ଆଗ, ପାଟି ପଛ। କଳାହାଣ୍ଡିରେ ହଜାର ହଜାର କୋଟିର ଲୁଟ୍ ହୋଇଥିବା କହିଛନ୍ତି ସୁଜିତ। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜ୍ୟରେ ଖାଲି ପଡ଼ିଛି 30,540 ପ୍ରାଥମିକ ଶିକ୍ଷକ ପଦବୀ। ରାଜ୍ୟରେ 1,35,656 ମଞ୍ଜୁରୀ ପ୍ରାପ୍ତ ଶିକ୍ଷକ ପଦବୀ ଥିବାବେଳେ ଏତିକି ଖାଲି ଥିବା ସୂଚନା ରହୁଛି। ଗଞ୍ଜାମରେ ସବୁଠାରୁ ଅଧିକ ଶିକ୍ଷକ ଭେକେନ୍ସି ଥିବା ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ନବୀନ ସରକାରଙ୍କ ସମୟରେ ହୋଇଛି ମୋ ସ୍କୁଲ ଝୋଟ ବ୍ୟାଗ ଦୁର୍ନୀତି। ଭିଜିଲାନ୍ସକୁ ଗଲା ବିଜେଡି ସରକାରଙ୍କ କେଳେଙ୍କାରୀ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, TPNODL ପକ୍ଷରୁ ଉତ୍ତର ଓଡ଼ିଶାରେ ସୋଲାର ରୁଫଟପ୍ ସଚେତନତା ଅଭିଯାନ। ସୂର୍ଯ୍ୟଘର ଯୋଜନାକୁ ଗୁରୁତ୍ୱ ଦିଆଯାଉଥିବା ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆଧାର କେନ୍ଦ୍ରରେ ଅସମ୍ଭାଳ ଭିଡ଼। ସୁଭଦ୍ରା ସହିତ ତାଳ ଦେଇ ଭିଡ଼ ଲଗାଇଲେ ଛାତ୍ରଛାତ୍ରୀ। ରାଜ୍ୟରେ ଏବେ ପ୍ରାୟ ସବୁ ଆଧାର କେନ୍ଦ୍ରରେ ପ୍ରବଳ ଭିଡ଼ ଲାଗୁଛି। ଗତ କିଛି ଦିନ ଧରି ସୁଭଦ୍ରା ଯୋଜନା ପାଇଁ ନାମ ପଞ୍ଜୀକରଣ ଯୋଗୁଁ ଅନେକ ଅସୁବିଧା ଦେଖାଦେଇଛି। ଆଉ ଏବେ ଆଧାର କେନ୍ଦ୍ରକୁ ଆସିଛନ୍ତି ସ୍କୁଲ ପିଲା। ଆଧାର ସଂଶୋଧନ ପାଇଁ କାମାକ୍ଷାନଗର ବ୍ଲକ ପରିସରରେ ଥିବା ଆଧାର କେନ୍ଦ୍ରରେ ବଡ଼ି ଭୋର ପ୍ରବଳ ଭିଡ଼ ଦେଖିବା ପାଇଁ ମିଳିଛି। ଗୋଟିଏ ପଟେ ସୁଭଦ୍ରା ଯୋଜନାରେ ପଞ୍ଜୀକରଣ ପାଇଁ ଶହ ଶହ ମହିଳାଙ୍କ ଲମ୍ବା ଧାଡ଼ି, ଅନ୍ୟପଟେ ଆଧାର ସଂଶୋଧନ ପାଇଁ ପିଲା ଏବଂ ଅଭିଭାବକମାନଙ୍କର ଭିଡ଼। 3-4 ଘଣ୍ଟା ଧରି ଧାଡ଼ିରେ ଛିଡ଼ା ହୋଇ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସ୍କୁଲ ପିଲା, ଦିବ୍ୟାଙ୍ଗ, ସାଧାରଣ ଲୋକଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିବାକୁ ଦାବି ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପୁରୀ ସମୁଦ୍ର ପେଣ୍ଠକଟାରେ ସମୁଦ୍ରରେ ଭାସୁଛି ଏକ ବଡ଼ କଣ୍ଟେନର। ମତ୍ସ୍ୟଜୀବୀଙ୍କଠାରୁ ଖବର ପାଇ ପହଞ୍ଚିଛି ପ୍ରଶାସନ। ଏହା ସହିତ ମତ୍ସ୍ୟଜୀବୀମାନେ ନିଜେ ଡଙ୍ଗା ନେଇ ଦେଖିଥିଲେ। କଣ୍ଟେନରଟି କୂଳରୁ 1.5 କିଲୋମିଟର ଦୂର ସମୁଦ୍ରରେ ଲାଗିଥିଲା। ଏହାକୁ ଦେଖିବାକୁ ସମୁଦ୍ର କୂଳରେ ଲୋକଙ୍କର ଭିଡ଼ ଲାଗିଥିବା ବେଳେ ଏହାକୁ ଜଗି ରହିଛି ପୋଲିସ। ଏହା ପୂର୍ବରୁ କେନ୍ଦ୍ରାପଡ଼ା ସାତଭାୟାରେ ମଧ୍ୟ ଏଭଳି ଏକ କଣ୍ଟେନର ଲାଗିଥିଲା ବେଳେ ଏଥିରେ ଥିବା ବିଭିନ୍ନ ସାମଗ୍ରୀ ଲୁଟ୍ କରିନେଇଥିଲେ ଲୋକେ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଅଗ୍ନିବୀର ଯୋଜନାରେ ହୋଇପାରେ ବଡ଼ ପରିବର୍ତ୍ତନ। କେନ୍ଦ୍ର ସରକାର ଅଗ୍ନିପଥ ନିଯୁକ୍ତି ଯୋଜନାରେ କିଛି ବଡ଼ ପରିବର୍ତ୍ତନ କରିବାକୁ ଯୋଜନା କରୁଥିବା ସୂଚନା ମିଳିଛି। 50% ଅଗ୍ନିବୀରଙ୍କୁ ନିୟମିତ ସୈନିକ ଭାବେ ନିଯୁକ୍ତି ଦେବାକୁ ସୁପାରିଶ କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁଭଦ୍ରା ଯୋଜନାକୁ ନେଇ ହେଉଥିବା ଗୁଜବ ଉପରେ ସତର୍କ କରାଇଲେ ଗଞ୍ଜାମ ଜିଲ୍ଲାପାଳ। ଗୁଜବକୁ ବିଶ୍ୱାସ ନ କରିବାକୁ ପରାମର୍ଶ। ସେପଟେ ଆବେଦନ କରିବା ପାଇଁ ସବୁଠି ଗହଳି। ଆଧାର ସଂଶୋଧନ ପାଇଁ ପୋଷ୍ଟ ଅଫିସ, ବ୍ଲକ କାର୍ଯ୍ୟାଳୟରେ ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, କେବେ ଫେରିବେ ସୁନିତା ୱିଲିୟମ୍ସ? ଗତକାଲି ସ୍ପେସ୍ ଷ୍ଟେସନରୁ ଅଲଗା ହୋଇଛି ଷ୍ଟାର ଲାଇନର କ୍ୟାପସୁଲ। ଏବେ ଫେରିବେନି ସୁନିତା ଓ ବ୍ୟାରି ୱିଲମର। 7 ତାରିଖରେ ପୃଥିବୀରେ ଅବତରଣ କରିବ ଖାଲି ଷ୍ଟାର ଲାଇନର ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁଭଦ୍ରା ଯୋଜନା ପାଇଁ ଆବେଦନ ପ୍ରକ୍ରିୟା ଜାରି ରହିଛି। ଆଉ ଆବେଦନ ବେଳେ ବାଲେଶ୍ୱର, ଭଦ୍ରକ, କଟକ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, ପୁରୀରେ ଆବେଦନକାରୀଙ୍କଠାରୁ ଆବେଦନ ପତ୍ର ଦେବା ସହିତ ଫର୍ମ ପୂରଣ କଲେ ଟଙ୍କା ମଗାଯାଇଥିବା ଅଭିଯୋଗ ଆସିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ହରିୟାଣା ବିଧାନସଭା ନିର୍ବାଚନ ପୂର୍ବରୁ ଭାରତୀୟ କୁସ୍ତି ଖେଳାଳି ବିନେଶ ଫୋଗାଟ ଏବଂ ବଜରଙ୍ଗ ପୁନିଆ କଂଗ୍ରେସରେ ଯୋଗ ଦେଇଥିବା ତଥ୍ୟ ରହୁଛି। ଉଭୟ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଭେଟିଥିବା ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆଧାର ମୋବାଇଲ ଲିଙ୍କ ହୋଇନଥିଲେ ମଧ୍ୟ ଅନଲାଇନ୍ ପଞ୍ଜୀକରଣ କରିହେବ ବୋଲି ଉପମୁଖ୍ୟମନ୍ତ୍ରୀ କହିଥିବା ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଜିଓର ଅଷ୍ଟମ ବର୍ଷ ପୂର୍ତ୍ତି ଅଫର। ନିର୍ଦ୍ଦିଷ୍ଟ ରିଚାର୍ଜ ପ୍ଲାନ୍ରେ 700 ଟଙ୍କା ପର୍ଯ୍ୟନ୍ତ ଲାଭ ବୋଲି ତଥ୍ୟ ରହୁଛି। ଚଳିତ ସେପ୍ଟେମ୍ବର 5ରୁ 10 ତାରିଖ ମଧ୍ୟରେ 899 ଟଙ୍କା ଓ 999 ଟଙ୍କା ମୂଲ୍ୟର 3 ମାସ ଅବଧି ବିଶିଷ୍ଟ ରିଚାର୍ଜ ପ୍ଲାନ୍ ଏବଂ 3599 ଟଙ୍କା ମୂଲ୍ୟର ବାର୍ଷିକ ରିଚାର୍ଜ ପ୍ଲାନ୍ ସହିତ ରିଚାର୍ଜ କରୁଥିବା ଜିଓ ପ୍ରିପେଡ୍ ମୋବାଇଲ ଉପଭୋକ୍ତାମାନେ 700 ଟଙ୍କା ମୂଲ୍ୟର ଅତିରିକ୍ତ ଲାଭ ପାଇପାରିବେ ବୋଲି ତଥ୍ୟ ରହୁଛି। ଉଭୟ 899 ଓ 999 ଟଙ୍କା ମୂଲ୍ୟର 3 ମାସିଆ ରିଚାର୍ଜ ପ୍ଲାନ୍ରେ ଦୈନିକ 2 GBର ହାଇ ସ୍ପିଡ୍ ଡାଟା ମିଳୁଥିବା ବେଳେ ବୈଧତା ଅବଧି ଯଥାକ୍ରମେ 90 ଦିନ ଏବଂ 98 ଦିନ ରହିଥିବା ସୂଚନା ରହୁଛି। ସେହିଭଳି 3599 ଟଙ୍କା ମୂଲ୍ୟର ବାର୍ଷିକ ରିଚାର୍ଜ ପ୍ଲାନ୍ର ବୈଧତା 365 ଦିନ ରହିଥିବା ବେଳେ ଏଥିରେ ଦୈନିକ 2.5 GBର ହାଇ ସ୍ପିଡ୍ ଡାଟା ମିଳୁଥିବା ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଶିକ୍ଷାବର୍ଷ ଆସି ଅଧା ହେଲାଣି, କିନ୍ତୁ ଏଯାଏଁ ପିଲାଙ୍କୁ ମିଳିନି ନୂଆ ୟୁନିଫର୍ମ। କେବେ ମିଳିବ ୟୁନିଫର୍ମ, ଉଠିଲା ପ୍ରଶ୍ନ। ନୂଆ ଶିକ୍ଷାବର୍ଷରେ ପୁରୁଣା ୟୁନିଫର୍ମ ପିନ୍ଧି ପାଠ ପଢ଼ିବାକୁ ଆସୁଛନ୍ତି ପିଲା। ନା ଅଛି ପାଦରେ ଜୋତା, ନା ଦେହରେ ନୂଆ ୟୁନିଫର୍ମ। ନିୟମ କହୁଛି, ଅଗଷ୍ଟ 15 ସୁଦ୍ଧା ପ୍ରଥମରୁ ଦଶମ ଯାଏଁ ପିଲାଙ୍କୁ ମିଳିବ ମାଗଣା ସରକାରୀ ସ୍କୁଲ ୟୁନିଫର୍ମ। କିନ୍ତୁ ବାସ୍ତବ ଚିତ୍ର ଭିନ୍ନ, ଯାହାକି କୋରାପୁଟ ଜିଲ୍ଲା ଜୟପୁର ସହର ଉଚ୍ଚ ବିଦ୍ୟାଳୟରେ କଥା ଯଦି କହିବା, ଶିକ୍ଷାବର୍ଷ ଅଧା ହେବାକୁ ବସିଲାଣି, କିନ୍ତୁ ପିଲାମାନେ ପାଇନାହାନ୍ତି ନୂଆ ୟୁନିଫର୍ମ ବୋଲି ସୂଚନା ରହୁଛି। ତ କେବେ ମିଳିବ ନୂଆ ପୋଷାକ, ତାହାର ଉତ୍ତର କାହା ପାଖରେ ନଥିବା ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁଭଦ୍ରା ଫର୍ମ ପାଇଁ ଟଙ୍କା ମାଗିଲେ କାର୍ଯ୍ୟାନୁଷ୍ଠାନ। ସୁଭଦ୍ରା ଯୋଜନାକୁ ନେଇ 7 ଜିଲ୍ଲାର ଜିଲ୍ଲାପାଳଙ୍କୁ ମହିଳା ଓ ଶିଶୁ ବିକାଶ ବିଭାଗ ଅତିରିକ୍ତ ସଚିବ ଚିଠି କରିଛନ୍ତି। ବାଲେଶ୍ୱର, ଭଦ୍ରକ, କଟକ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, ପୁରୀ ଜିଲ୍ଲାପାଳଙ୍କୁ ଏଥିରେ ଚିଠିରେ ସୁଭଦ୍ରା ଫର୍ମ ପାଇଁ ଟଙ୍କା ମାଗିଲେ କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ ଦିଆଯାଇଥିବା ସୂଚନା ରହୁଛି। ସେପଟେ ସୁଭଦ୍ରା ଯୋଜନା ଫର୍ମ ନ ଦେବା ଏବଂ ଟଙ୍କା ମାଗିବା ଅଭିଯୋଗରେ ଆରମ୍ଭ ହୋଇଛି କାର୍ଯ୍ୟାନୁଷ୍ଠାନ। 3 ଜଣଙ୍କ ବିରୁଦ୍ଧରେ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ କାର୍ଯ୍ୟାନୁଷ୍ଠାନ ନେଇଛି। ହିତାଧିକାରୀମାନଙ୍କୁ ଦୁର୍ବ୍ୟବହାର ଓ ଫର୍ମ ନ ଦେବା ଅଭିଯୋଗରେ ଅଙ୍ଗନବାଡ଼ି କର୍ମୀ ପୁଷ୍ପଲତା ପଣ୍ଡାଙ୍କର ଦରମା ବନ୍ଦ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ହିତାଧିକାରୀଙ୍କୁ ଫର୍ମ ନ ଦେବା ଅଭିଯୋଗରେ ଡେରାବିଶି ସରଦେଇପୁର ଅଙ୍ଗନବାଡ଼ି କର୍ମୀଙ୍କର ଦରମା ବନ୍ଦ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଟଙ୍କା ମାଗୁଥିବାରୁ ଡେରାବିଶର 2 ଜନସେବା କେନ୍ଦ୍ର ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହୋଇଥିବା ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁଭଦ୍ରା ଦ୍ୱନ୍ଦ୍ୱ ଦୂର କରିବାକୁ ଗଡ଼ିବ ସଚେତନତା ରଥ। ସୁଭଦ୍ରା ଯୋଜନା ସମ୍ପର୍କିତ ସୂଚନା ପାଇଁ ଆଜିଠାରୁ ଗଡ଼ିବ ସଚେତନତା ରଥ। ସୁଭଦ୍ରା ଯୋଜନାର କାର୍ଯ୍ୟ ଅଗ୍ରଗତି ନେଇ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଏ ନିଷ୍ପତ୍ତି ହୋଇଛି। ହିତାଧିକାରୀଙ୍କୁ ସୂଚନା ପ୍ରଦାନ ଓ ସଚେତନତା କରିବା ପାଇଁ ଆଜିଠାରୁ ଆସନ୍ତା 16 ତାରିଖ ପର୍ଯ୍ୟନ୍ତ ଗଡ଼ିବ ସଚେତନତା ରଥ ବୋଲି ସୂଚନା ରହୁଛି। ରଥ କେଉଁ ରାସ୍ତାରେ ପରିଭ୍ରମଣ କରିବ, ତାହାର ନକ୍ସା ସେହି ଅଞ୍ଚଳର ଜନପ୍ରତିନିଧି ଏବଂ ଅଂଶଗ୍ରହଣକାରୀଙ୍କୁ ଜଣାଇ ଦିଆଯିବ ବୋଲି ତଥ୍ୟ ରହୁଛି। ଫଳରେ ଜନପ୍ରତିନିଧିମାନେ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇପାରିବେ। ସଚେତନତା ଭ୍ୟାନ୍ ପରିକ୍ରମା ପାଇଁ ବ୍ଲକ, ଜିଲ୍ଲା ସହିତ କେବଳ ଭ୍ୟାନ୍ ପାଇଁ ଜଣେ ଜଣେ ନୋଡାଲ ଅଧିକାରୀ ଦାୟିତ୍ୱରେ ରହିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁଭଦ୍ରା ଯୋଜନା ଆବେଦନର କୌଣସି ସମୟସୀମା ନାହିଁ। 17 ତାରିଖ ପରେ ଫର୍ମ ଦାଖଲ କରି ବି ମିଳିବ ପ୍ରଥମ କିସ୍ତି। ଜିଲ୍ଲା ପ୍ରଶାସନ ଏବଂ ଖୋଦ୍ ଉପମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ ଏନେଇ ବାରମ୍ବାର ସ୍ପଷ୍ଟ କରାଯିବା ସତ୍ତ୍ୱେ କମୁନି ଭିଡ଼। ଅଯଥାରେ ଅଧୈର୍ଯ୍ୟ ହୋଇ ଡାକଘର ଏବଂ ଜନସେବା କେନ୍ଦ୍ର ଆଗରେ ଭିଡ଼ ଲଗାଇଛନ୍ତି ଆଶାୟୀ। ସୁଭଦ୍ରା ଫର୍ମ ଦାଖଲ ପୂର୍ବରୁ ଆଧାର ସଂଶୋଧନ ପାଇଁ ଅଧିକାଂଶ ସ୍ଥାନରେ ଠେଲାପେଲା ଏବଂ ଟଣାଓଟରା ସ୍ଥିତି ଦେଖିବାକୁ ମିଳିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁଭଦ୍ରା ଯୋଜନାରେ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। ଏଥିନିମନ୍ତେ ଆଧାରରେ ଫୋନ୍ ନମ୍ବର ଲିଙ୍କ ଜରୁରୀ ନୁହେଁ ବୋଲି ଶୁକ୍ରବାର ଦିନ ମାଲକାନଗିରିର ଜିଲ୍ଲାପାଳ ଆଶିଷ ଈଶ୍ୱର ପାଟିଲ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ସୁଭଦ୍ରା ଫର୍ମ ଦାଖଲ କରିବା ପାଇଁ ଆଧାର ସହିତ ମୋବାଇଲ ନମ୍ବର ଲିଙ୍କ ହୋଇନଥିଲେ ମଧ୍ୟ ମୁହଁ କିମ୍ବା ଟିପର ପ୍ରିଣ୍ଟ ସ୍କାନିଂ ମାଧ୍ୟମରେ ଆଧାର ପ୍ରମାଣୀକରଣ କରାଯାଇପାରିବ ବୋଲି ତଥ୍ୟ ରହୁଛି। ତେଣୁ ଆବେଦନକାରୀ ସୁଭଦ୍ରା ଯୋଜନାରେ ଲାଭ ଉଠାଇବାକୁ ଆଧାର ସହିତ ମୋବାଇଲ ନମ୍ବର ଲିଙ୍କ କରିବାକୁ ବ୍ୟସ୍ତ ନ ହୋଇ ବିନା ମୋବାଇଲ ନମ୍ବରରେ ଲିଙ୍କରେ ଆବେଦନ କରିପାରିବେ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜ୍ୟରେ ଆରମ୍ଭ ହୋଇଛି ସୁଭଦ୍ରା ଯୋଜନା ପାଇଁ ଆବେଦନ ପ୍ରକ୍ରିୟା। ଏହି ସମୟରେ ରାଜ୍ୟ ସରକାର ଏବେ ଏହି ଯୋଜନାର ନିୟମକୁ ସାମାନ୍ୟ କୋହଳ କରିଛନ୍ତି। ଆଧାର ନମ୍ବର ସହିତ ମୋବାଇଲ ଫୋନ୍ ନମ୍ବର ଲିଙ୍କ ହୋଇନଥିଲେ ମଧ୍ୟ ବାୟୋମେଟ୍ରିକ୍ ପଦ୍ଧତିରେ ଆଧାର ପ୍ରମାଣୀକରଣ କରାଯାଇପାରିବ ବୋଲି ରାଜ୍ୟ ସରକାର ସ୍ପଷ୍ଟ କରିଛନ୍ତି। ତେଣୁ ଯେଉଁମାନଙ୍କର ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ନାହିଁ, ସେମାନେ ବ୍ୟସ୍ତ ହୁଅନ୍ତୁ ନାହିଁ ବା ଲିଙ୍କ କରିବା କୌଣସି ଆବଶ୍ୟକତା ନାହିଁ। ଆପଣମାନେ ଫିଙ୍ଗର ପ୍ରିଣ୍ଟ ଦେଇକି, ନହେଲେ ଆଖି ସ୍କାନ୍ କରିକି, ନହେଲେ ମୁହଁ ସ୍କାନ୍ କରିକି ଆପଣମାନଙ୍କର ଆପ୍ଲାଏ କରିହେବ। ତେଣୁ କୌଣସି ଚିନ୍ତା କରିବାର ଆବଶ୍ୟକତା ନାହିଁ। ପରବର୍ତ୍ତୀ ଅପଡେଟ୍ ରହୁଛି, ଶିକ୍ଷାଜ୍ୟୋତି ପୋର୍ଟାଲ ଲୋକାର୍ପିତ। ଗୋଟିଏ ୱେବସାଇଟ୍ରେ ମିଳିବ ଯୁକ୍ତ 2ର ସବୁ ସୂଚନା। ଏଣିକି ବିଭିନ୍ନ ସୂଚନା ପାଇଁ ଭିନ୍ନ ଭିନ୍ନ ୱେବସାଇଟ୍ ଖୋଜିବାକୁ ପଡ଼ିବ ନାହିଁ। ଗୋଟିଏ ୱେବସାଇଟ୍ରେ ଉଚ୍ଚ ମାଧ୍ୟମିକ ବା ଯୁକ୍ତ 2 ଶ୍ରେଣୀର ସମସ୍ତ ସୂଚନା ମିଳିବ। ଏକାଡେମିକ୍ କ୍ୟାଲେଣ୍ଡରରୁ ଆରମ୍ଭ କରି ରହିବ ପରୀକ୍ଷା କାର୍ଯ୍ୟସୂଚୀ ପର୍ଯ୍ୟନ୍ତ ଯୁକ୍ତ 2 ଶ୍ରେଣୀର ସମସ୍ତ ସୂଚନା ଏହି ୱେବସାଇଟ୍ରେ ଉପଲବ୍ଧ ହେବ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସାହାରା ସେବି ମାମଲାର ଶୁଣାଣି କରି 1000 କୋଟି ଟଙ୍କା ଜମା କରିବାକୁ ସାହାରାର ଦୁଇ କମ୍ପାନୀ ସାହାରା ଇଣ୍ଡିଆ ରିଏଲ୍ ଏଷ୍ଟେଟ୍ କର୍ପୋରେସନ୍ ଓ ସାହାରା ହାଉସିଂ ଇନଭେଷ୍ଟମେଣ୍ଟ କର୍ପୋରେସନକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିବା ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବିଧାନସଭାର ଶୂନ୍ୟକାଳରେ ଉଠିଲା ଲକ୍ଷ୍ମୀ ବସ୍ ଦୁର୍ନୀତି ପ୍ରସଙ୍ଗ। ଏହି ପ୍ରସଙ୍ଗ ଉଠାଇ ବିଜେପି ବିଧାୟକ ବିଭୂତି ଭୂଷଣ ପ୍ରଧାନ କହିଛନ୍ତି, ଲକ୍ଷ୍ମୀ ବସ୍ ଚଳାଚଳରେ 10 ମାସରେ 374 କୋଟି ଟଙ୍କା କ୍ଷତି ହୋଇଛି। ସଂସ୍ଥାମାନଙ୍କୁ 150 କିଲୋମିଟର ହିସାବରେ ଟଙ୍କା ଦିଆଯାଇଛି। ନିର୍ବାଚନ ସମୟରେ ଘରୋଇ ବସ୍ ବ୍ୟବହାର ପାଇଁ 4000 ଟଙ୍କା ସରକାରୀ ତହବିଲରୁ ଦିଆଯାଇଥିବା ବେଳେ ଲକ୍ଷ୍ମୀ ବସ୍ ପାଇଁ 14,000 ଟଙ୍କା ଦିଆଯାଇଥିବା ସୂଚନା ରହୁଛି। ତ ଏହା କାମ ପାଇଁ ଲକ୍ଷ୍ମୀ ବସ୍କୁ ଏତେ ଟଙ୍କା କେମିତି ଦିଆଗଲା? ପରବର୍ତ୍ତୀ ଅପଡେଟ୍ ରହୁଛି, ମୋହନ ସରକାରଙ୍କର ବଡ଼ ଘୋଷଣା। ଛାତ୍ରଛାତ୍ରୀଙ୍କୁ ମିଳିବ 5000 ଟଙ୍କା ବୋଲି ସୂଚନା ରହୁଛି। ଚଳିତ ବର୍ଷରୁ ଶହୀଦ ମାଧୋ ସିଂ ହାତ ଖର୍ଚ୍ଚ ଲାଗୁ ହେବ। ଅନୁସୂଚିତ ଜାତି ଓ ଜନଜାତି ଛାତ୍ରଛାତ୍ରୀଙ୍କୁ ମିଳିବ ବାର୍ଷିକ 5000 ଟଙ୍କା ବୋଲି ତଥ୍ୟ ରହୁଛି। ଅଷ୍ଟମରୁ ଉତ୍ତୀର୍ଣ୍ଣ ହୋଇ ନବମ ଯାଇଥିବେ ଏବଂ ଦଶମରୁ ଉତ୍ତୀର୍ଣ୍ଣ ହୋଇ ଏକାଦଶକୁ ଯାଇଥିବେ ଯେଉଁମାନେ, ସେମାନଙ୍କୁ ବାର୍ଷିକ 5000 ଟଙ୍କା ଯୋଗାଇ ଦେବେ ରାଜ୍ୟ ସରକାର। ଯୋଜନା ପାଇଁ ଖର୍ଚ୍ଚ ହେବ 156 କୋଟି ଟଙ୍କା ବୋଲି ତଥ୍ୟ ରହୁଛି। ଏହାଦ୍ୱାରା 3 ଲକ୍ଷ ଛାତ୍ରଛାତ୍ରୀ ଉପକୃତ ହେବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ଦେଶର ଚାଷୀଙ୍କୁ ସଶକ୍ତ କରିବା ପାଇଁ କେନ୍ଦ୍ର ସରକାର ଆଧାର ଭଳି ଏକ ଡିଜିଟାଲ ଆଇଡି ଆଣିବାକୁ ଯାଉଛନ୍ତି। ଆଗାମୀ 3ଟି ଆର୍ଥିକ ବର୍ଷରେ 11 କୋଟି କୃଷକଙ୍କୁ ଏଥିରେ ସାମିଲ କରାଯିବ। ଏହା ହେଉଛି ଆଗ୍ରିଷ୍ଟାକ୍ ଅଭିଯାନର ଏକ ଅଂଶ, ଯାହାକୁ କୃଷକ କେନ୍ଦ୍ରିକ ଡିଜିଟାଲ ପବ୍ଲିକ ଇନଫ୍ରାଷ୍ଟ୍ରକ୍ଚର ବା ଡିପିଆଇ ରୂପେ ଡିଜାଇନ୍ କରାଯାଇଥିବା ତଥ୍ୟ ରହୁଛି। ଏହା ଜରିଆରେ ଚାଷୀ ବିଭିନ୍ନ ସେବା ଏବଂ ଯୋଜନାର ସୁଫଳ ପାଇବେ ବୋଲି ସରକାରଙ୍କ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପାଦରେ ଚାଲି ଚାଲି ବାରିପଦାରୁ ଭୁବନେଶ୍ୱର। ହରିବଳଦେବଜୀଉ ମନ୍ଦିରର ସମସ୍ୟାର ସମାଧାନ ପାଇଁ ନବୀନଙ୍କୁ ଭେଟିଲେ ସେବାୟତ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆଳୁ ପରେ କନ୍ଦାଇଲାଣି ପିଆଜ, ଅଦା ଏବଂ ରସୁଣ ବୋଲି ତଥ୍ୟ ରହୁଛି। ପିଆଜ 60 ଟଙ୍କା, ଅଦା 200 ଟଙ୍କା ଏବଂ ରସୁଣ 400 ଟଙ୍କାରେ ପହଞ୍ଚିଥିବା ତଥ୍ୟ ରହୁଛି, ଯାହାକୁ ନେଇ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ଲୋକେ। ପରବର୍ତ୍ତୀ ଅପଡେଟ୍ ରହୁଛି, ବିଇଡି ଡିଗ୍ରୀ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକଙ୍କ ପାଇଁ ଯୋଗ୍ୟତା। ପରବର୍ତ୍ତୀ ଅପଡେଟ୍ ରହୁଛି, ବିଇଡି ଡିଗ୍ରୀ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକଙ୍କ ପାଇଁ ଯୋଗ୍ୟତା ନୁହେଁ, ପୁଣି ଦୋହରାଇଲେ ସୁପ୍ରିମକୋର୍ଟ ବୋଲି ସୂଚନା ରହୁଛି। ଏକ ଗୁରୁତ୍ୱପୂର୍ଣ୍ଣ ବିଚାରରେ ଭାରତର ସର୍ବୋଚ୍ଚ ନ୍ୟାୟାଳୟ କହିଛନ୍ତି ଯେ ସ୍ନାତକୋତ୍ତର ଶିକ୍ଷା ବିଇଡି ପ୍ରାଥମିକ ବିଦ୍ୟାଳୟର ଶିକ୍ଷକମାନଙ୍କ ପାଇଁ ବୈଧ ଯୋଗ୍ୟତା ନୁହେଁ। ସର୍ବୋଚ୍ଚ ନ୍ୟାୟାଳୟ ଦୋହରାଇଛନ୍ତି ଯେ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ନିଯୁକ୍ତି ପାଇଁ ଅତ୍ୟାବଶ୍ୟକ ଯୋଗ୍ୟତା ହେଉଛି ପ୍ରାଥମିକ ଶିକ୍ଷା କ୍ଷେତ୍ରରେ ଡିପ୍ଲୋମା। ପରବର୍ତ୍ତୀ ଅପଡେଟ୍ ରହୁଛି, ନୂଆପଡ଼ା ନବୋଦୟ ବିଦ୍ୟାଳୟରେ ରାଗିଂ। କଲେଜ ତ କଲେଜ, ଏବେ ସ୍କୁଲରେ ହେଲାଣି ରାଗିଂ। ଜୁନିୟର ଛାତ୍ରଙ୍କୁ ରାଗିଂ କରି ହରଡ଼ ଘଣାରେ ସାତ ଛାତ୍ରଛାତ୍ରୀ, ସେମାନଙ୍କୁ କରାଯାଇଛି ନିଲମ୍ବନ ବୋଲି ତଥ୍ୟ ରହୁଛି। ଏମିତି ଘଟଣା ଘଟିଛି ନୂଆପଡ଼ା ପରି ପଛୁଆ ଏବଂ ଆଦିବାସୀ ବହୁଳ ଜିଲ୍ଲାରେ ବୋଲି ତଥ୍ୟ ରହୁଛି। ନୂଆପଡ଼ା ତରବଡ଼ ନବୋଦୟ ବିଦ୍ୟାଳୟରେ ହଷ୍ଟେଲରେ ଏଭଳି ଘଟଣା ଘଟିଥିବା ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, କାର୍ ନିର୍ମାଣ କରିବ ରିଲାଏନ୍ସ, ଟାଟା ମହିନ୍ଦ୍ରାକୁ ଦେବ ଟକ୍କର ବୋଲି ସୂଚନା ରହୁଛି। ଇଲେକ୍ଟ୍ରିକ୍ କାର୍ ଉଦ୍ୟୋଗରେ ପ୍ରବେଶ କରିବ ରିଲାଏନ୍ସ, କିନ୍ତୁ ବଡ଼ ଭାଇ ମୁକେଶ ଅମ୍ବାନୀ ନୁହନ୍ତି, ସାନ ଭାଇ ଅନିଲ ଅମ୍ବାନୀ ଏ ଉଦ୍ୟୋଗରେ ପ୍ରବେଶ କରିବାକୁ ଯାଉଥିବା ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଓଡ଼ିଶାରେ ବାର୍ଡ ଫ୍ଲୁ ପରେ ପଶ୍ଚିମବଙ୍ଗ ସୀମାରେ ଅଟକିଲା ଓଡ଼ିଶାର କୁକୁଡ଼ା ଏବଂ ଅଣ୍ଡା ଟ୍ରକ୍। ସଂକ୍ରମଣ ଆଶଙ୍କାରେ ପ୍ରବେଶ ଅନୁମତି ଦେଲେ ନାହିଁ ଦିଦି ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, 5ଟି ସ୍କୁଲ ନାମରେ ପୂର୍ବ ସରକାର ଖର୍ଚ୍ଚ କରିଥିଲେ 3087 କୋଟି, କିନ୍ତୁ ଭିତରେ ଫାଙ୍କା ଏବଂ ଖାଲି ପଡ଼ିଛି ହଜାର ହଜାର ଶିକ୍ଷକ ପଦବୀ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାସନ କାର୍ଡ଼କୁ ନେଇ ବଡ଼ ଖବର ଆସିଛି। ତ ଯଦି ଆପଣମାନେ ରାସନ କାର୍ଡ଼ରେ ଇ କେୱାଇସି କରୁନାହାନ୍ତି, ତାହେଲେ ଆପଣଙ୍କର ରାସନ କାର୍ଡ଼ଟି କଟିଯିବ ବୋଲି ତଥ୍ୟ ରହୁଛି। ତା ସହିତ ଯଦି ଆପଣମାନେ ରାସନ କାର୍ଡ଼ ପାଇବା ପାଇଁ ଯୋଗ୍ୟ ନୁହେଁ, ଆପଣମାନେ ଧନୀ ଲୋକ କିନ୍ତୁ ଭୁଲ ଉପାୟରେ ରାସନ ନେଉଛନ୍ତି, ତାହେଲେ ଆଗାମୀ ଦିନରେ ଆପଣଙ୍କର ରାସନ କାର୍ଡ଼ କଟିପାରେ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବିଗତ 5 ବର୍ଷ ମଧ୍ୟରେ ଭତ୍ତା ତାଲିକାରୁ 7,97,632 ଜଣଙ୍କ ନାଁ କଟିଲାଣି, ଯାହାକି ତାଲିକାରେ ସବୁଠାରୁ ଆଗରେ ଗଞ୍ଜାମ ଜିଲ୍ଲା ରହିଥିବା ସୂଚନା ଦେଇଛନ୍ତି ରାଜ୍ୟ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ମୋ ସ୍କୁଲ ଅଭିଯାନ ତରଫରୁ ରାଜ୍ୟର 24 ଜିଲ୍ଲାରେ 6580ଟି ଉଚ୍ଚ ବିଦ୍ୟାଳୟର ରୂପାନ୍ତରଣ କରାଯାଇଛି। ଏ ବାବଦରେ 3089 କୋଟି ଟଙ୍କାରୁ ଅଧିକ ଅର୍ଥ ଖର୍ଚ୍ଚ ହୋଇଥିବା କହିଛନ୍ତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ପରବର୍ତ୍ତୀ ଅପଡେଟ୍ ରହୁଛି, ସରକାରୀ ଡିଗ୍ରୀ କଲେଜରେ ଅତିଥି ଅଧ୍ୟାପକମାନଙ୍କୁ ପ୍ରତି କ୍ଲାସ୍ ପିଛା ପାଠ ପଢ଼ାଇବା ପାଇଁ 500 ଟଙ୍କା କରି ପାରିଶ୍ରମିକ ମିଳୁଛି। ଏହି ଅଧ୍ୟାପକମାନଙ୍କୁ ମାସିକ ସର୍ବାଧିକ 25,000 ଟଙ୍କା ପ୍ରଦାନ କରାଯାଉଥିବା ତଥ୍ୟ ରହୁଛି। ଗତକାଲି ବିଧାନସଭାରେ ସୂଚନା ଦେଇଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ପରବର୍ତ୍ତୀ ଅପଡେଟ୍ ରହୁଛି, ଓଡ଼ିଶାରେ ପ୍ରଥମ ଖୋଲିବ ଆର୍ଆଇଆର୍ ପାୱାର ଇଲେକ୍ଟ୍ରୋନିକ୍, 500 ଜଣଙ୍କୁ ନିଯୁକ୍ତି ମିଳିବ ବୋଲି ତଥ୍ୟ ରହୁଛି। ସିଲିକନ୍ କାର୍ବାଇଡ୍ ସହିତ ସେମିକଣ୍ଡକ୍ଟର ଉତ୍ପାଦନ ଏଠି ହେବ ବୋଲି ତଥ୍ୟ ରହୁଛି। ଏହି କାର୍ଯ୍ୟକ୍ରମରେ ଯୋଗ ଦେଇ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଓଡ଼ିଶାରେ ବାହାର ଶିଳ୍ପଙ୍କୁ ସୁଯୋଗ ଦିଆଯାଇଛି, ଯାହା ଆଗାମୀ ଦିନରେ ଓଡ଼ିଶାକୁ ଶିଳ୍ପ ହବ୍ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପୁରୀ ଜିଲ୍ଲାରେ ସୁଭଦ୍ରା ଯୋଜନାରେ ସେପ୍ଟେମ୍ବର ମାସ 5 ତାରିଖ ସୁଦ୍ଧା 4,48,156 ସଂଖ୍ୟକ ଫର୍ମ ବଣ୍ଟନ କରାଯାଇଛି। ଏହି ଫର୍ମ ଗୁଡ଼ିକ ଅଙ୍ଗନବାଡ଼ି କର୍ମୀମାନେ ଘରକୁ ଘର ବୁଲି ଯୋଗ୍ୟ ହିତାଧିକାରୀମାନଙ୍କୁ ପ୍ରଦାନ କରୁଥିବା ପ୍ରକାଶ କରିଛନ୍ତି ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ। ପରବର୍ତ୍ତୀ ଅପଡେଟ୍ ରହୁଛି, ଏଣିକି ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ସହଜ ଯାତ୍ରା ହେବ। ଆଉ ପାଦେ ଆଗେଇଲା ଭୁବନେଶ୍ୱର ବିମାନ ବନ୍ଦର। ଯାତ୍ରୀଙ୍କର ସୁବିଧାଜନକ ବିମାନ ଯାତ୍ରା ପାଇଁ ଆଜିଠାରୁ ମିଳିବ ଡିଜି ଯାତ୍ରା ଆପ୍ଲିକେସନ୍ ସୁବିଧା। ବିମାନ ବନ୍ଦରକୁ ଆସିଲେ ଚେକ୍ ଇନ୍ କରିବାକୁ ଆଉ ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡ଼ିବନି। ବିନା ବାଧାରେ ଆପ୍ଲିକେସନ୍ ମାଧ୍ୟମରେ ବୋର୍ଡ଼ିଂ ସୁବିଧା ମିଳିବ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଛତିଶଗଡ଼ରେ ଖୁବ୍ ଜୋରରେ ବ୍ୟାପୁଛି ସ୍ୱାଇନ୍ ଫ୍ଲୁ। 17 ଜଣଙ୍କର ମୃତ୍ୟୁ ହୋଇଛି, 300ରୁ ଅଧିକ ସଂକ୍ରମିତ ହୋଇଥିବା ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁଭଦ୍ରା ଯୋଜନାରେ ଆବେଦନ ପାଇଁ ସୃଷ୍ଟି ହୋଇଥିବା ସମସ୍ୟା ଓ ଦ୍ୱନ୍ଦ୍ୱ ପରିପ୍ରେକ୍ଷୀରେ ଗତକାଲି ଭିଡ଼ିଓ ଜାରି କରି ସ୍ପଷ୍ଟୀକରଣ ଦେଇଛନ୍ତି କନ୍ଧମାଳ ଜିଲ୍ଲାପାଳ ଅମୃତ ଋତୁରାଜ। ଆବେଦନ ପାଇଁ ବ୍ୟସ୍ତ ନ ହେବାକୁ ଜିଲ୍ଲାବାସୀଙ୍କୁ ପରାମର୍ଶ ଦେବା ସହିତ କନ୍ଧମାଳ ଜିଲ୍ଲାରେ ଏଥିପାଇଁ ସମୁଦାୟ 161 ସିଙ୍ଗିଲ୍ ୱିଣ୍ଡୋ କାଉଣ୍ଟର ଖୋଲାଯାଇଥିବା ସୂଚନା ଦେଇଛନ୍ତି ଜିଲ୍ଲାପାଳ। ପରବର୍ତ୍ତୀ ଅପଡେଟ୍ ରହୁଛି ସୁନା ଦରକୁ ନେଇକି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 67,200 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 73,310 ଟଙ୍କା ଥିବା ଲକ୍ଷ୍ୟ କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି ରାସନ କାର୍ଡ଼କୁ ନେଇ ବଡ଼ ଘୋଷଣା। ସେପ୍ଟେମ୍ବର ସୁଦ୍ଧା ମିଳିବ ନୂଆ ରାସନ କାର୍ଡ଼ ବୋଲି ତଥ୍ୟ ରହୁଛି। ଏନେଇ ସୂଚନା ଦେଇଛନ୍ତି ମନ୍ତ୍ରୀ। ସେପ୍ଟେମ୍ବର ସୁଦ୍ଧା 10 ଲକ୍ଷ ହିତାଧିକାରୀମାନଙ୍କୁ ରାସନ କାର୍ଡ଼ ମିଳିବ ବୋଲି ତଥ୍ୟ ରହୁଛି। ତା ସହିତ ଯେଉଁମାନେ ରାସନ କାର୍ଡ଼ରେ ନୂଆ ନାଁ ଯୋଡ଼ିବାକୁ ଚାହୁଁଛନ୍ତି, ସେମାନେ ନିଜର ବ୍ଲକ ଅଫିସକୁ ଯାଇକି ନୂଆ ନାଁ ଯୋଡ଼ିପାରିବେ। ସେଠି ଯଦି ବ୍ଲକ ଅଫିସରେ ଯୋଡ଼ୁଛନ୍ତି, ତାହେଲେ ଆପଣଙ୍କର ଶୀଘ୍ର ଅପଡ଼େଟ୍ ହୋଇଯିବ। କିନ୍ତୁ ଯଦି ଆପଣମାନେ ଅନଲାଇନ୍ ମାଧ୍ୟମରେ ଆବେଦନ କରିବେ, ତାହେଲେ କେତେବେଳେ ଅପଡ଼େଟ୍ ହେବ କୌଣସି ଗ୍ୟାରେଣ୍ଟି ନାହିଁ। ପରବର୍ତ୍ତୀ ଅପଡ଼େଟ୍ ରହୁଛି, ଜମ୍ମୁ କାଶ୍ମୀର ବିଧାନସଭା ନିର୍ବାଚନ ପାଇଁ କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା ଭାଜପାର ଘୋଷଣାପତ୍ର ପ୍ରକାଶ କରିଥିବା ତଥ୍ୟ ରହୁଛି। ପ୍ରଥମରେ ରହିଛି, ଆତଙ୍କବାଦ ଏବଂ ବିଚ୍ଛିନ୍ନବାଦକୁ ଆମେ ସମ୍ପୂର୍ଣ୍ଣ ରୂପେ ହଟାଇ ଜମ୍ମୁ କାଶ୍ମୀରକୁ ଦେଶର ବିକାଶ ତଥା ପ୍ରଗତିରେ ଅଗ୍ରଣୀ କରିବୁ। ଦ୍ୱିତୀୟରେ, ମା ସମ୍ମାନ ଯୋଜନା ଅଧୀନରେ ପ୍ରତ୍ୟେକ ପରିବାରର ବରିଷ୍ଠ ମହିଳାଙ୍କୁ ପ୍ରତିବର୍ଷ 18,000 ଟଙ୍କା ଦିଆଯିବ। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ବ୍ୟାଙ୍କ ଋଣ ଉପରେ ସୁଧ ପ୍ରସଙ୍ଗରେ ସହାୟତା ମିଳିବ। ଉଜ୍ଜ୍ୱଳା ହିତାଧିକାରୀମାନଙ୍କୁ ପ୍ରତିବର୍ଷ ଦୁଇଟି ମାଗଣା ଏଲ୍ପିଜି ସିଲିଣ୍ଡର ଯୋଗାଇ ଦିଆଯିବ। ତା ସହିତ ପ୍ରଗତି ଶିକ୍ଷା ଯୋଜନା ଅଧୀନରେ କଲେଜ ଛାତ୍ରଛାତ୍ରୀଙ୍କୁ ପରିବହନ ଭତ୍ତା ଭାବରେ ବାର୍ଷିକ 3,000 ଟଙ୍କା ଦିଆଯିବ।